ସରକାର ଶିକ୍ଷାର ବିକାଶ ଓ ସର୍ବଶିକ୍ଷା ଅଭିଯାନ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଶିକ୍ଷା ବିଭାଗ ପାଣ୍ଠିରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ତେବେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଦେଖିବା କନ୍ଧମାଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କନ୍ଧମାଳ ଜିଲ୍ଲା ଡୁମୁଡ଼ି ବନ୍ଧ ବ୍ଲକ ଲଙ୍କାଗଡ଼ ପଞ୍ଚାୟତର ପାଞ୍ଜାପାଲି ନୂତନ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି ପ୍ରାୟ 22 ଜଣ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣାରେ ଉତ୍ତମ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଇଛନ୍ତି, କିନ୍ତୁ ନିରୀହ ଆଦିବାସୀ ପିଲାମାନଙ୍କ ସରଳତାର ସୁଯୋଗ ନେଇ ପାଞ୍ଜାପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ଦାସ ଓ ସହକାରୀ ଶିକ୍ଷକ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ବିଷାକ୍ତ ଖଜୁରୀ କଣ୍ଟାବଳି କାଠକୁ ପିଲାମାନଙ୍କୁ ଆଣିବାକୁ ବାଧ୍ୟ କରୁଛନ୍ତି। ତେବେ ଏତିକିରେ କଥା ସରିନି, ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଛାତ୍ରୀମାନଙ୍କୁ ରୋଷେଇରେ ମଧ୍ୟ ନିୟୋଜିତ କରୁଛନ୍ତି। ସାର୍ଙ୍କ କଥା ମାନି କୁନି କୁନି ଛାତ୍ରମାନେ କାଠ ବୋହି ରୋଷେଇଆ ପାଇଁ ଆଣୁଥିବା ବେଳେ ଛାତ୍ରୀମାନେ ବିପଦପୂର୍ଣ୍ଣ ଭାବରେ କାଠ ଚୁଲାରେ ରୋଷେଇ କରିଥାନ୍ତି, ତାହା ପୁଣି ପାଠପଢ଼ା ସମୟରେ। ଏଇଟା କେଉଁ ସ୍କୁଲରେ ପାଠ ପଢୁଛ ତମେ? କେତେ କ୍ଲାସ୍ ପଢୁଛ ତମେ? ଏବେ ଏଠିକି ଆସିଥିଲ କାଠ ନେବା ପାଇଁ, କିଏ କହିଲା ତମକୁ କାଠ ନେବା ପାଇଁ? ତମକୁ କ'ଣ ନେବା ପାଇଁ ସାର୍ ପଠାଇଛନ୍ତି ଏଠି କାଠ ନେବା ପାଇଁ? କାଠ ନେଲେ କ'ଣ କରିବ କେଉଁଠି? ସ୍କୁଲରେ ତମେ ରୋଷେଇ କିଏ କରୁଛି? ତମେ ରୋଷେଇ କରୁଛ? କେବେଠୁ କରୁଛ? କେତେ ଦିନ ହେଲାଣି କରୁଛ ଏଇଟା ରୋଷେଇ? ରୋଷେଇ ରୋଷେଇ ସବୁଦିନ କରୁଛ ତମେ? ତମ ରୋଷେଇଆ ନାହାନ୍ତି? କିଏ କହିଲେ ତମକୁ ରୋଷେଇ କରିବାକୁ? ଛୋଟ ଛୋଟ ପିଲାମାନଙ୍କୁ ଆପଣ ରୋଷେଇ କାମରେ ଲଗେଇଥିଲେ? ରୋଷେଇଆ ଥାଇକିରି ଆପଣ କେମିତି ଛୋଟ ପିଲାମାନଙ୍କୁ ରୋଷେଇ କାମରେ ଲଗେଇଲେ? ନାଇଁ ନାଇଁ, ରୋଷେଇ ଆମର 2 ଜଣ ଅଛନ୍ତି, ମୁଁ ସେଦିନ ମୋ ଅଫିସରୁ ମୁଁ ଯାଇଥିଲି, ମୁଁ କହିପାରିବିନି। ରୋଷେଇଆ 2 ଜଣ ଅଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ରୋଷେଇଆ ରୋଷେଇ କରିବାର ଦୃଶ୍ୟ ସହିତ କିଛି ଛୋଟ ପିଲାଙ୍କୁ ମଧ୍ୟ କାଠ ଆଣିବାର ଦୃଶ୍ୟ ଯେଉଁଟାକି ଆମେ ସେ କାଠ ଆଣିବାକୁ ପିଲାଙ୍କୁ କେବେ ସେ ପଠାଇନୁ? ଯଦି ପଠାଇ ନାହାନ୍ତି ପିଲା ଗଲେ କେମିତି? ସେଠି ବାଉଣ୍ଡ୍ରି ବାହାରକୁ ଗଲେ ଯାଇକି କେମିତି ଆଣିବେ? ମୁଁ ନଥିଲି, ମୁଁ ସେକଥା କହିପାରିବି। ଆପଣଙ୍କର ଆସିଷ୍ଟାଣ୍ଟ କହିଛନ୍ତି ଯେ ଆପଣ ଇଏ କାଠ ପଠାଇଛନ୍ତି ସେ ପିଲାମାନଙ୍କୁ ଆଣିବା ପାଇଁ ରୋଷେଇ? ମୁଁ ତ ଇଏ ନଥିଲି ଆଉ ସେ ପଠାଇଲି କେତେବେଳେ? ପିଲାମାନେ ବି ମୁହଁରୁ ତାଙ୍କର ସ୍ୱୀକାର କରିଛନ୍ତି ସାର୍ ପଠାଇଛନ୍ତି। କ'ଣ କହିବେ ତା ଉପରେ? ମୁଁ କଥା ମୁଁ ଜାଣିନି, ଶୁଣିନି, ମୁଁ କେବେ ପଠାଇନି ସେ ପିଲାଙ୍କୁ କାଠ ପାଇଁ। ନିମ୍ନମାନର ଡାଲି ଦେବାର ଆମ ଦୃଶ୍ୟ ଦେଖିଲେ ଆପଣ କ'ଣ କହିବେ ତା ଉପରେ? ସ୍ଥାନୀୟ ଡାଲି ଯାହା ସେ ମିଳୁଛି ଦୋକାନରୁ ସେ ସେ ଆଣିକି ଆମେ ଦେଉ। ଏମ୍ ଡି ଏମ୍ ଚାଟ ଅନୁଯାୟୀ କେଉଁ ଡାଲି ଦେବା ଦରକାର ଆପଣ କୁହନ୍ତୁ ତା ଉପରେ? ଡାଲି ତ ଆଉ ଡାଲି ଆଉ କେଉଁ ଡାଲି ବୋଲି ସେମିତି 5 ପ୍ରକାର ଡାଲି ପୁଣି ନିମ୍ନମାନର ଡାଲି ଅଛି, ତାପରେ କ'ଣ କହିବେ? ତେବେ ସରକାର ମଧ୍ୟାହ୍ନ ଭୋଜନ ପାଇଁ ଉତ୍ତମ ଡାଲି ଦିଆଯାଉଥିବା କହୁଥିବା ବେଳେ ପାଞ୍ଜାବଲି ସ୍କୁଲରେ ପକୋଡ଼ା ବାରମିଶା ନିମ୍ନମାନର ଡାଲି ଦିଆଯାଉଛି। ଏହି ବିଷୟରେ ପ୍ରଧାନ ଶିକ୍ଷକ ଜଗନ୍ନାଥ ଦାସଙ୍କୁ ପଚାରିବାରୁ ଏଠାରେ ବାରମିଶା ପକୋଡ଼ା ଡାଲି ଲୋକାଲରୁ ଆଣି ଦିଆଯାଉଛି, ଆପଣମାନେ ଭଲ ଡାଲି ଆଣିଦେଲେ ଆମେ ପିଲାମାନଙ୍କୁ ଭଲ ଡାଲି ଦେବୁ ବୋଲି ଓଲଟି ପ୍ରଶ୍ନ କରିଥିଲେ। ତେବେ ଏହି ବିଷୟରେ ବିଓଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିବା ଜଣାପଡ଼ିଛି। ମୁଁ ଆଉ କ'ଣ କହିବି, ଆଉ ଆମର ରୋଷେଇଆ 2 ଜଣ ଯାକ ଅସୁବିଧାରେ ଅଛନ୍ତି, ଆସିନଥିଲେ, ପିଲା ଆସିଲେ, ଆଉ ମୁଁ ବାଧ୍ୟ ହୋଇକି ସେମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଛି। ପକୋଡ଼ା ଡାଲି ସାର୍ HM ଯାହା ଆଣିଥିଲେ ମୁଁ ସେଇ ଖାଦ୍ୟ ଦେଇଛି। ଆପଣ କୁହନ୍ତୁ, ପିଲାମାନେ ଯେଉଁ କାଠ ଭୂଇଁ ବୋହିକରି ଆଣୁଥିଲେ ଯେଉଁଟାକି କଣ୍ଟା କାଠ, ସେ କାଠ କାହିଁକି ଭୂଇଁବା ପାଇଁ ପିଲାମାନଙ୍କୁ ପଠାଯାଇଥିଲା? କିଏ ପଠାଇଥିଲେ ସେ କାଠ ଭୂଇଁବା ପାଇଁ? ପିଲାମାନେ ଅଭିଯୋଗ କରୁଛନ୍ତି ସାର୍ ପଠାଇଥିଲେ ବୋଲି, ଆପଣ କୁହନ୍ତୁ କିଏ କାହିଁକି ପଠାଇଥିଲେ? ସାର୍ ମୁଁ ତ କାଠ ଆଣିବା ପାଇଁ କହିନଥିଲି, ଖାଲି ସେମାନେ ଦେଖିଲେ ଜଳେଇବା ପାଇଁ କାଠ ନାହିଁ, ସେମାନେ ନିଜେ ଯାଇକି କଲେକ୍ସନ କରିଥିଲେ। ନାଇଁ ସାର୍, ସାର୍ ପଠାଇଛନ୍ତି ବୋଲି ପିଲାମାନେ କହିବା ଅଭିଯୋଗ ହେଲା, ପିଲାମାନେ କହିବା ଅଭିଯୋଗ ହେଲା ଯେ ସାର୍ ପଠାଇଛନ୍ତି? ନାଇଁ ସାର୍, ସେଇଟା ଠିକ୍ ନାହିଁ। ମୁଁ କହିଥିଲି ଯାଅ ଘରୁ ଗୋଟେ ଗୋଟେ କାଠ ଧରିକି ଆସ ବୋଲି ମୁଁ କହିଥିଲି। ପିଲାମାନେ ନିଜେ ରୋଷେଇରେ ନିଜେ ରୋଷେଇ କାର୍ଯ୍ୟ କରୁଛନ୍ତି ସବୁଦିନେ, ଆପଣ କହୁଛନ୍ତି ଆସିନାହାନ୍ତି ହେଲେ ରୋଷେଇଆ କରୁନାହାନ୍ତି, କିନ୍ତୁ ସବୁଦିନେ ପିଲାମାନେ ହିଁ କରନ୍ତି କାମ। ସାର୍ ସେ କଥା ସେ ରୋଷେଆର ସ୍ୱାମୀ ବି ଅଛନ୍ତି, ତାଙ୍କୁ ପଚାରିଲେ ଠିକ୍ ଜଣାପଡ଼ୁ। ଆମେ ଆସି ପହଞ୍ଚୁ ପାଞ୍ଜାବାଲି ପ୍ରାଥମିକ ବିଦ୍ୟାଳୟରେ, ଏଠାରେ ଦେଖିବାକୁ ପାଇଲୁ ପ୍ରଧାନ ଶିକ୍ଷକ ନିମ୍ନମାନ ଡାଲି ଦେବା ସହିତ ପିଲା ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ରୋଷେଇ କାମରେ ନିୟୋଜିତ କରୁଛନ୍ତି। ତା ସହିତ ପ୍ରଧାନ ଶିକ୍ଷକ ଖଜୁରୀ ଗଛ ମାନେ ବିଷାକ୍ତ ଖଜୁରୀ ଗଛ ଭଳି ଗଛକୁ ଗଛର ଡାଳକୁ ପିଲାମାନଙ୍କୁ ଆଣିବା ପାଇଁ ରୋଷେଇ ପାଇଁ ବାଧ୍ୟ କରୁଛନ୍ତି। ପାଞ୍ଜାବାଲିରୁ ବନବାସୀ ପ୍ରଧାନ, ହେଡ଼ଲାଇନ୍ସ ଓଡ଼ିଶା।